ବର୍ଷ ପାଳନ ହେବନି କି ଶୁଭେଚ୍ଛା ସମସ୍ତେ ମନା କରୁଛନ୍ତି ମୁଖ୍ୟମନ୍ତ୍ରୀ? ନା ନାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ଜଣେ ଭଦ୍ର ଲୋକ, ସରଳ ଲୋକ, କିନ୍ତୁ ଏତୁଟା ସରଳତା କରନ୍ତୁନି। ଏତୁଟା ଗୋଟେ ମନୋରଞ୍ଜନ ଉତ୍ସାହ ପ୍ରେରଣା ଦିଏ। ଫୁଲ କାଟିଦେବା, ସମର୍ଥନା ଦେବାନି, ଶୁଭେଚ୍ଛା ଜଣେଇବାନି। ନୂତନ ବର୍ଷ ସାରା ବିଶ୍ୱ ପାଳନ କରୁଛି, କେବଳ ଓଡ଼ିଶା ଏକୁଟିଆ କରୁଛି। ସାରା ବିଶ୍ୱରେ ତ କେତେ ପ୍ରକାର ଯେ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ, କେତେ ପ୍ରକାର ଯେ ଆଲିଙ୍ଗନ, କେତେ ପ୍ରକାର ଯେ ଆନନ୍ଦ ଉତ୍ସାହ ଉଦ୍ଦୀପନା ସୀମା ନାହିଁ। ଆମେ ସେତକ ନ ହଉ, ଆପଣ କଥା ମାନିକିରି ଆମେ ଟିକେ ଉତ୍ସାହିତ ହେବୁନି? ନୂତନ ବର୍ଷ ଶୁଭେଚ୍ଛା ଜଣେଇବୁନି? ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ ଆଙ୍କୁ ଡାକିବୁନି? ପ୍ରାର୍ଥନା କରିବୁନି? ଭାଇ ଭାଇ ହିସାବରେ ହାତ ମିଳେଇବୁନି? ମିଶିବୁନି? ଭାଇ ଭଉଣୀ ହିସାବରେ ସାକ୍ଷାତ କରିବୁନି? ଏ ଉତ୍ସାହଟା ଆପଣ ବନ୍ଦ କରିଦେବାଟା ଉଚିତ ନୁହଁ। କାହିଁ ଯଦି ତୁମର ପଇସା ଏତେ ଜଗିବାର ଅଛି, ମାଇନିଂ ଚୋରଙ୍କୁ ଧର। ଯେଉଁଠି ହଜାର ହଜାର କୋଟି ଲୁଟ୍ ହେଉଛି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍, କୋଇଲା, ସେଥିରେ ପକାଅ। ଏ ଫୁଲଟା ନେଇ କିଏ କାହାକୁ ଗୋଟେ ସମ୍ବର୍ଦ୍ଧନା ଦେବ, ଉତ୍ସାହିତ କରିବ, ଏଗୁଡ଼ା ବନ୍ଦ କରିଦେବ। ଅଫିସ୍ ମାନଙ୍କରେ ବାହାରେ ଯିଏ ଯେଉଁଠି କ୍ୱାର୍ଟରରେ, ଆମ ଘରୁ ତ ଆଜି ଆଇଲାଣି ପରେ ଅଧ ଟ୍ରକ୍ ଆଡ଼ଭାନ୍ସ, କାଲି ଆସିପାରିବେନି। କାଲି ଆପଣ ପଠେଇବେ ଲୋକ, କେଇଜା ଲୋକ ମନକୁ ଆଣିବେ? ଆମେ କ'ଣ ମାଗୁଛୁ କି ଆଡ଼େ ଫୁଲ ନେଇକି ଆଲିଙ୍ଗନ କର, ଉତ୍ସାହିତ ଆମକୁ କର, ଉତ୍ସାହିତ ହେଇଯାଅ? ଏଇଟା ଗୋଟେ ଶ୍ରଦ୍ଧାରେ ବାଧା ଦିଅନ୍ତୁନି। ଏତେରେ ଖର୍ଚ୍ଚ ହେଲେ କିଛି ଆପତ୍ତି ବି ନାହିଁ, ବେଶୀ ବି ଖର୍ଚ୍ଚ କରିବା ଉଚିତ ନୁହଁ। ଆମେ ଅବସ୍ଥା ଦେଖି ଆମେ ଖର୍ଚ୍ଚ କରିବା, ତାରି ଭିତରେ ଘର ଆଲୋକ କରିବାନି, ସଜେଇବାନି, ଭଲ ଖାଦ୍ୟ ଖାଇବାନି, ଭଲ ପିନ୍ଧିବାନି, ଭଲ ଫୁଲ ଦେନ୍ ନେଣ କରିବାନି, କିଛି ଜିନିଷ ଦେନ୍ ନେଣ କରିବାନି, ଭଲ ବସ୍ତ୍ର ବେଶଣା ବିଶ୍ୱ ଯେଉଁଟା ମାନୁଛି, ତୁମେ ଗୋଟେ ଓଡ଼ିଶାରେ ବନ୍ଦ କରିଦେଉଛ? ବନ୍ଦ କରିଦେବ। କାଲି ଦେଖିବା କେମିତି ତୁମେ ବନ୍ଦ କରିଦେବ। ଏଇଟା ଲୋକଙ୍କର ହେଉଛି ବିଶ୍ୱାସ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାରଠୁ ଆନନ୍ଦ ଉଲ୍ଲାସରେ ନୂଆ ବର୍ଷ ପାଳନ କରନ୍ତି। ହେ ଜଗନ୍ନାଥ, ହେ ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ହେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଆମର ମଙ୍ଗଳ ହଉ। ଏଥିରେ ବାଧା ଦେବା ଠିକ୍ ନୁହଁ। ଜଗନ୍ନାଥ ଦର୍ଶନ ନେଇକି ମଧ୍ୟ କହୁଛନ୍ତି ସକାଳୁ ଯାଇକି କରନି, ଭିଡ଼ କରିବେ, ହଇରାଣ କରନି। ନାଇଁ ମ, ତେମେ କିଏ ସେ ବନ୍ଦ କରିବା ପାଇଁ? ତେମେ ସବୁଦିନ ଚିରଦିନ ମୁଖ୍ୟମନ୍ତ୍ରୀ, ତେମେ ଲାଇଫ୍ ଲଙ୍ଗ୍ ମୁଖ୍ୟମନ୍ତ୍ରୀ। ଏ ଲୋକ ରାତି ଦିନ ଯେ ଆଜି 10 ଦିନିଆରେ ଭିଡ଼ ହେଉଛି, ଲୋକ ଆଶୀର୍ବାଦ ପାଇଁ ଯିବେ। ସବୁଥିରେ ନାକୁନା କରିବା ଉଚିତ ନୁହଁ। ଫ୍ରିଡ଼ମ୍କୁ କାଟନି, ଫ୍ରିଡ଼ମ୍ ଦିଅ। ଲୋକ ସ୍ନେହରେ ମିଟ୍ କରୁଛନ୍ତି, ଭକ୍ତିରେ ମିଟ୍ କରୁଛନ୍ତି, ଆଦର୍ଶରେ ମିଟ୍ କରୁଛନ୍ତି, ଧର୍ମରେ ମିଟ୍ କରୁଛନ୍ତି। ଯୀଶୁବାଲା ଯୀଶୁଙ୍କୁ ଧର୍ମରେ, ଆଲ୍ଲାହ ବାଲା ଆଲ୍ଲାହରେ, ଯେ ଆମେ ଜଗନ୍ନାଥରେ, ଲିଙ୍ଗରାଜଙ୍କରେ, ମାଆଙ୍କରେ, ଏଗୁଡ଼ାକ ବାଧା ଦେବା ଉଚିତ ନୁହଁ। ନାଇଁ ଆହୁରି ଜାଗ ଏ ଟୋକାଟା ନଷ୍ଟ ହେଇଯାଉଛନ୍ତି। ଏ ଯେଉଁ ରେପ୍ ହେଉଛି, ତାର କାରଣ ହେଉଛି ଏଇ ମଦ। କାହିଁ ଖୋଲୁଛ? କ'ଣ ପାଇଁ ଖୋଲୁଛ? ବନ୍ଦ କର ଦୋକାନ, ନୂଆ ବନ୍ଦ କର। ଯେତିକି ଅଛି ଗୋଟେ କମ୍ ଅଛି। ମଦ ତ ଗଳିକନ୍ଦିରେ ବିକ୍ରି ହେଉଛି, ଖେଳ ପଡ଼ିଆରେ ବିକ୍ରି ହେଉଛି, ମଶାଣିରେ ବିକ୍ରି ହେଉଛି, ପୋଖରୀ ତୁଠରେ ବିକ୍ରି ହେଉଛି, ନଈ ତୁଠରେ ବିକ୍ରି ହେଉଛି, ଗାଁ ଗଣ୍ଡା ବାରଣ୍ଡାରେ ବିକ୍ରି ହେଉଛି। ତୁମେ କେଉଁ ରଖିକି ପକେଇଛ? ଏଗୁଡ଼ା କାହିଁକି ପ୍ରହସନ କରୁଛ? କଡ଼ାକଡ଼ି କର, ରେଡ୍ କର, ବ୍ରାଉନ୍ ସୁଗରକୁ ରେଡ୍ କର, ଚରସକୁ ରେଡ୍ କର, ମଧୁକୁ ରେଡ୍ କର, ତାହେଲେ ଭଲ ହେବ। ସୁରକ୍ଷା ନେଇ ମହିଳା ଯୁବତୀ କ'ଣ କହିବେ ନୂଆ ବର୍ଷ ରାତିରେ? ନାଇଁ, ମହିଳା ଯୁବତୀମାନେ ପଦାକୁ ବାହାରନି। ଏ ଟୋକା ଗୁଡ଼ାକ ନିଶା ଖାଇକିରି ଯେଉଁଭଳିଆ ହେଉଛନ୍ତି, ତୁମେ ସବୁ ଅତ୍ୟାଚାରିତରେ ପଡ଼ୁଛ। କେତେ ଲୋକ ଅତ୍ୟାଚାରିତ ହେଇକି ଲୁଚିକି ଇଜ୍ଜତ ପାଇଁ ଘରେ ରହୁଛନ୍ତି। ପଦାକୁ ରାତିରେ ବାହାରନି। ଆଉ ଯଦି ବାହାରୁଛ, ଗାର୍ଡ଼ିଆନ୍ ସାଥିରେ ଯାଅ, ପରିବାର ସାଥିରେ ଯାଅ, ପ୍ରୋଟେକ୍ସନ୍ ସାଥିରେ ଯାଅ। ଆଜିକାଲି ଯେଉଁ ଉଦ୍ଧତ ଯୁବକ, ନିଶାଖୋର ଯୁବକ, ସବୁ ଯୁବକ ନୁହଁ, 90% ବଢ଼ିଆ ଯୁବକ ଆମ ଭାରତ ମାଟିରେ, ଓଡ଼ିଶା ମାଟିରେ, ଆମ ଅଞ୍ଚଳରେ ଦେଖିବନି କେବେ ରେପ୍। ଆମ ଯୁବକମାନେ ସଜାଗ, ଆମ ଗାଁ ଗହଳି ଲୋକମାନେ ସଜାଗ। କୌଣସି ଝିଅକୁ ଯଦି କିଏ ଟଚ୍ କରି ପକାଇଲା, ଅବସ୍ଥା ଶୋଚନୀୟ।
ଓଡ଼ିଶାବାସୀଙ୍କ ପାଦକୁ ଜୁହାର ସମସ୍ତେ ଜଗିଛି ସବୁ ଯୁବକମାନେ ଆଉ ଓଡ଼ିଶାର ଯୁବତୀ କି ଭଲ ରାତିରେ 90 ଭାଗ ବାହାରୁନାହାନ୍ତି ଆଉ ଯେଉଁ 10 ଭାଗ ବାହାରୁଛନ୍ତି ସେଥିରେ ବାଂଲାଦେଶର କଲିକତା ବା ସାଉଥର ବହୁତ ଝିଅ ଆମ ଓଡ଼ିଆ ଝିଅ ନୁହଁ ତେଣୁ ଏ ଓଡ଼ିଆ ଝିଅ ତମେ ଇଜ୍ଜତକୁ ବିକ୍ରି କରନି ପଇସା ପାଇଁ ପଦାକୁ ବାହାରନି ଭଲ ହେବ ମହିଳାମାନେ ଉତ୍ପାତ ହେଉଛନ୍ତି ନୂଆ ବର୍ଷରେ ପ୍ରାୟ ଦେଖିଛୁ ମହିଳା ଯେଉଁଠି ମହିଳା ଉତ୍ପାତ ହେଉଛନ୍ତି ପୁଲିସ ବାଲା ତମେ ଯେମିତି ଯୁବକମାନଙ୍କୁ ବାଡ଼େଇକି ନେଉଛ ତାକୁ ତଣ୍ଟିଆ ଦେଇକି ନିଅ ତଣ୍ଟିଆ ନେଇକି ହାତରେ ପୁରା ଯେଉଁ ଝିଅ ମଦ ପିଇକି ଉତ୍ପାତ କରୁଛନ୍ତି राज्य सरकार ଆଉ କାରଣ ନାହିଁ ସେମିତି 5% भत्ता बढ़िଛନ୍ତି କାହାର राज्य सरकार କାହାର सरकारी कर्मचारी 5% भत्ता बढ़िଛନ୍ତି ନା ବଢ଼ିବା ଦରକାର ତାହେଲେ ଚୋରି କମିବ ପେଟ ଫୋଡ଼ି ଯାଉଛି କାମ କ'ଣ କରିବେ